34 ବର୍ଷ ସୁକିନ୍ଦାରେ ଘଡ଼େଇ ପରିବାର ଶାସନ ପରେ ବିତାଡ଼ିତ କରିଛନ୍ତି ସୁକିନ୍ଦାର ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ପ୍ରଦୀପ ସାମନ୍ତ। କିନ୍ତୁ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଯିଏକି ଯାଜପୁର ଜିଲ୍ଲାର ବିଜେପି ଯୁବକ ମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ। ବର୍ତ୍ତମାନ ମାନେ କିପରି ଭାବରେ ଆପଣ ଯେଉଁ ଖୁସିର ମାହୋଲ ଅଛି ବର୍ତ୍ତମାନ ଆପଣ ଯେଉଁ ଘଡ଼େଇ ପରିବାର 34 ବର୍ଷ ଶାସନ କରିଥିଲେ ସେତେବେଳେ ଆପଣ କେତେ ଖୁସି ଥିଲେ? ବର୍ତ୍ତମାନ ସୁକିନ୍ଦାର ପୁଅ ଯିଏ ସୁକିନ୍ଦାର ବିଜେପି ବିଧାୟକ ପ୍ରାର୍ଥୀ ହେଲେ ବର୍ତ୍ତମାନ ମନ୍ତ୍ରୀ ହେବାକୁ ଯାଉଛନ୍ତି ମଧ୍ୟ କେତେ ଖୁସି ତାକୁ ନେଇ ମୋତେ କେତେ ଖୁସିରେ ଲହରି ଅଛି। ଦେଖନ୍ତୁ ସୁକିନ୍ଦାରେ ଗୋଟେ ଚାରି ଜୁନ ଗୋଟେ ଇତିହାସ ରଚିଛି। ଆଜି ସୁକିନ୍ଦା ଇତିହାସରେ 4 ଜୁନକୁ ଯିଏ ଜନ୍ମ ହବ ତା ସିଏ ମନେ ରଖିବ, ଏଥିରେ ସନ୍ଦେହ ନାହିଁ। ଯେଉଁ ଦୀର୍ଘ 34 ବର୍ଷ ଅନ୍ୟାୟ ଅନୀତି ଦୁର୍ନୀତି ଭ୍ରଷ୍ଟାଚାର ପରିବାରବାଦ ରାଜତନ୍ତ୍ରକୁ ହତ୍ୟା କରି ଆଜି ଗଣତନ୍ତ୍ରକୁ ସୁକିନ୍ଦାର ଜନତା ସୁକିନ୍ଦାର ଜନସାଧାରଣ ସୁକିନ୍ଦାର ଭୋଟର ପରିବର୍ତ୍ତନ କରିବାକୁ ଚାହିଁଲେ ଆଜି ସୁକିନ୍ଦାର ପରିବର୍ତ୍ତନ ହେଇଛି। ସୁକିନ୍ଦାର ପୁଅ ଯିଏ ସୁକିନ୍ଦାର ଜନ୍ମ ସୁକିନ୍ଦାର ପାଣି ପବନ ସାଙ୍ଗରେ ମିଶିଛି ସେ ଲୋକକୁ ଆଜି ସୁକିନ୍ଦାର ଭାଗ୍ୟ ଆଜି 34 ବର୍ଷ ପରେ ମୋତେ ତ ଲାଗୁଛି ଆଜି ସୁକିନ୍ଦା ସ୍ୱାଧୀନ ହେଇଛି। ଆଜି ଯେଉଁ ଖୁସିର ମାହୋଲ ଗାଁ ଗାଁରେ ଏ ଯେଉଁ ଅଶାନ୍ତି ସୁକିନ୍ଦାକୁ ଶାନ୍ତ କରିବାକୁ ସବୁ ଗାଁରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ, ଆମେ ଅଶାନ୍ତ ସୁକିନ୍ଦାକୁ ଶାନ୍ତ କରିବା ପାଇଁ ଲୋକ ଆମକୁ ଭୋଟ ଦେଇଛନ୍ତି। ତେଣୁ ସୁକିନ୍ଦାରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ରହୁ ଏବଂ ଆଜି ଯେଉଁ ଖୁସି ଇଏ ସୁକିନ୍ଦାର ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଆଜି ସୁକିନ୍ଦାର ଉନ୍ନତି ପାଇଁ ଯେଉଁ ଭ୍ରଷ୍ଟାଚାର ସରକାରକୁ ତଡ଼ିଛନ୍ତି ଆଜି ସୁକିନ୍ଦାର ସ୍ୱାସ୍ଥ୍ୟର ବିକାଶ କଥା ଆମେ କହିଥିଲେ, ଆଜି ରୋଜଗାର କଥା କହିଥିଲେ, ଆଜି ଶିକ୍ଷାର କଥା କହିଥିଲେ, ସେ ଦିଗରେ ଆମ ବିଧାୟକ ପ୍ରଦୀପ ବଳ ସାମନ୍ତ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ, ଏଥିରେ ସନ୍ଦେହ ନାହିଁ। ଆମର ତଳ ସ୍ତରର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରୁଛି ସମସ୍ତଙ୍କର ସମସ୍ୟା ଚେଷ୍ଟା କରନ୍ତୁ, ଗାଁରେ ସାହିରେ ଯେଉଁ ପ୍ରକାର ଅସୁବିଧା ଅଛି ତାକୁ ହାଇଲାଇଟ୍ କରି ଉପସ୍ଥାପନ କରି ଗାଁରେ କେମିତି ଉନ୍ନତି ହେବ ସେ ଦିଗରେ ଲାଗନ୍ତୁ। ଆମକୁ ମାତ୍ର 5 ବର୍ଷର ସମୟ, ନୂଆ ସୁକିନ୍ଦା ବିକଶିତ ସୁକିନ୍ଦା ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଦୀପ ବଳ ସାମନ୍ତ ତାକୁ ସାକାର କରିବା ପାଇଁ ସୁକିନ୍ଦାର ହଜାର ହଜାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଆବଶ୍ୟକତା ଅଛି। ଆପଣମାନେ ଚାହିଁଲେ ସୁକିନ୍ଦାର ଉନ୍ନତି ନିଶ୍ଚିତ ହେବ, ଏଥିରେ ସନ୍ଦେହ ନାହିଁ। ଯେଉଁଠିକି 34 ବର୍ଷ କାଳ ଘଡ଼େଇ ପିତା ପୁତ୍ର ତାଙ୍କ ଅକ୍ତିଆରରେ ଥିଲା, ବିଜେଡି ଗଡ଼ା ଥିଲା, ସେଠି ଆଜି ଚୁରମାର ହେଇଛି। 24 ମହାନିର୍ବାଚନ ଲଢ଼େଇରେ ସୁକିନ୍ଦା ପରିବର୍ତ୍ତନ ହେଇଛି, ସୁକିନ୍ଦାର ପୁଅ ହେଇଛନ୍ତି। କିପରି ସୁକିନ୍ଦାର ବିକାଶ ହେବ, ବିକଶିତ ଓଡ଼ିଶା, ବିକଶିତ ଭାରତ, ବିକଶିତ ସୁକିନ୍ଦାର ଚିତ୍ର ଦେଖେଇବେ ସୁକିନ୍ଦାର ପୁଅ? ସିଧାସଳଖ ଆମେ ଆଲୋଚନା କରିବା ଏଠି ଯେ ଅଛନ୍ତି ଡକ୍ଟର ପ୍ରଦୀପ ସାମନ୍ତ ଏବଂ କେତେ ଉତ୍ସାହିତରେ କେତେ ଲୋକ ବର୍ତ୍ତମାନ କିପରି ଭାବରେ ଆସି ମାହୁଲ ଅଛି ବର୍ତ୍ତମାନ ଦେଖେଇବା। ସିଧାସଳଖ ଯେଉଁ କର୍ମୀମାନେ ଅଛନ୍ତି କିଭଳି ଭାବରେ ଆସି ପହଞ୍ଚିଛନ୍ତି, ମାହୁଲ ବର୍ତ୍ତମାନ ଅଛି, ବିଜେପି କର୍ମୀଙ୍କର ଶହ ଶହ ଲୋକ ଆସି ବର୍ତ୍ତମାନ ପହଞ୍ଚିଥାନ୍ତି ସୁକିନ୍ଦା ବିଜେପି କାର୍ଯ୍ୟାଳୟ ଠାରେ। ଏଠି ବର୍ତ୍ତମାନ ଆଜି ହସର ମାହୁଲ, ଖୁସିରେ ମାହୁଲ ପୁରା ଆଜି ଦେଖିବାକୁ ମିଳୁଛି। ଏଠି ଅନେକ ମହତ ମହିଳାମାନେ ଅଛନ୍ତି, ଆଲୋଚନା କରିବା କ'ଣ କହିବେ ଆଜ୍ଞା? ଆଜି କେତେ ଖୁସିରେ ଆପଣ 34 ବର୍ଷ କାଳ ଦେଉଛି ଘଡ଼େଇ ପିତାପୁତ୍ର ଶାସନ କରିଥିଲେ ସେତେବେଳେ ଆପଣ କେତେ ଖୁସି ଥିଲେ? ବର୍ତ୍ତମାନ 24 ନିର୍ବାଚନ 24 ମହା ଲଢ଼େଇରେ ଯେତେବେଳେ ସୁକିନ୍ଦାର ପୁଅ ହେଉଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ, ଆପଣ ତାକୁ ନେଇ କେତେ ଖୁସି? ଆଜି ତ ବହୁତ ଖୁସି, ମାନେ ଏତେ ଖୁସି ଯେ ମାନେ ଆଉ ତୁଳନା କରିପାରୁନି। ଆମେ ମୁଁ ସରପଞ୍ଚ 2.5 ବର୍ଷ ବହୁତ ଦୁଃଖରେ ଥିଲି, ଆଜିଠୁ ଆମ ପାଇଁ ଖୁସି ହେଲା, ଆଉ ଆମେ ଏତେ ଖୁସି ମାନେ ମୁଁ କହିପାରୁନି। ସମସ୍ତଙ୍କ ପାଇଁ ବି ଖୁସି ଆସିଛି, ଆମ ସୁକିନ୍ଦା ବାସୀ ପାଇଁ, ଆମର ପ୍ରିୟ ନେତା ଆମର ମାନେ ଏତିକି ତାଙ୍କୁ ଅନୁଭବ, ସେ ଯାହା ବି ଆମ ପାଇଁ କିଛି କରିବେ, ଆଉ ଆମେ ବି ସମସ୍ତେ ମିଳିମିଶି ତାଙ୍କ ସାଙ୍ଗରେ ରହିବା, ଆମେ ବି ସବୁ ଭଲ ଭଲ କାମରେ କରିବା। ଗୋଟିଏ କଥା ବର୍ତ୍ତମାନ କହୁଥିଲେ ଯେ 2.5 ବର୍ଷ କାଳ ସରପଞ୍ଚ ଥିଲେ, ବହୁତ ଦୁଃଖରେ ମଧ୍ୟ ଥିଲେ। ବର୍ତ୍ତମାନ ଯେତେବେଳେ ସୁକିନ୍ଦାର ପୁଅ ଯେତେବେଳେ ବିଜେପି ବିଧାୟକ ପ୍ରାର୍ଥୀ ହୋଇଛନ୍ତି, ବର୍ତ୍ତମାନ ତାଙ୍କର ଆଶା କ'ଣ, ଆଶା ଆକାଂକ୍ଷା କ'ଣ ରହିଛି, କ'ଣ କଳ୍ପନା? ଯେତେବେଳେ ସୁକିନ୍ଦାର ପୁଅ 34 ବର୍ଷରେ ଯେଉଁଠି ଘଡ଼େଇର ଦବଦବା ଥିଲା, ଯେଉଁଠି ସେଠି ଆଜି ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକଶିତ ସୁକିନ୍ଦା ହବାର ତା ଭିତରେ କ'ଣ ଲକ୍ଷ୍ୟ ଅଛି? ଆମର ସୁକିନ୍ଦାର ପୁଅ ବିଧାୟକ ହେଲେ ତାପରେ କ'ଣ ଲକ୍ଷ୍ୟ ଅଛି? ଏଇଟା ହେଉଛି ଏ ଯେଉଁ ଜିତ୍ଟା ଆପଣ ଦେଖୁଛନ୍ତି, ଏ ଜିତ୍ କେବଳ ଏଠି ଟୁଟୁ ବାବୁଙ୍କର ନୁହେଁ, ଏ ଜିତ୍ ହେଉଛି ସାଧାରଣ ଜନତାର ଗୋଟେ ଅତି ଯିଏ ସବୁଠୁ ଅସୁବିଧା।
लोकटी परिवर्तन हो आज भगवान भी साथ देले साधारण लोकर प्रचेषा आज रंग लगला होगा आमर परिवर्तन वर्तमान दायित्व बढ़ीगला प्रथम आ प्रथम मुद्दा हूँ कुकिंदारू केमी आम दारिद्र दूरीकरण करवा जो रही सब बड़ असुविधा निजुक्तिर असुविधा आपको टुटु बाबू प्रायोरीटी रोब प्रथम ये बेकारी समस्या को दूर कर खुशी किसी सीमा ना कारण दीर्घ 35 वर्ष काल सुकिंदा को पराधीन कर रखिदेला ये बाप पुवर जो सरकार बर्तमान सुकिंदार आज गोटे बहुत लोकंठ शुणिली से समस्ते कहते सुकिंदार जनसाधारण आज सुकिंदार स्वाधीनता दिवस ये जो 4 तारीख स्वाधीनता दिवस है जाइए गोटे सुकिंदार लोक जदि आपणको आम वीडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।